ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତୁ ଆଳୁ ବେସର ଓ ମାଂସ ଦଣ୍ଟା ପକାଇକି କେମିତି ରାନ୍ଧିବା ତରକାରୀ ଦେଖିବା। ଆପଣମାନେ ତ ବହୁତ ଖାଇଥିବେ ଦେଖିଥିବେ। ଆଜି ମୁଁ ରାନ୍ଧୁଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ମାନେ ଟିକେ ଭଲ ଭାବରେ ଭାଜିବେନି, ଟିକେ ଆଳୁ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଳୁ ଏବେ ସିଝିଗଲାଣି, ଏଥିରେ ଆମେ ବେସର ଢାଳିବା। ଆଳୁ ଅନୁସାରେ ଆପଣ ବେସର ଦେଇପାରିବେ। ମୁଁ ଏଇଠି ବେସର ଦେଲି, ଟିକେ ପାଣି ଢାଳିଦେବା। ବେସର ଟିକେ ପାଣି ଦେଇଦେବା। ଆଉ ଟିକେ ଆଳୁ ଯଦି ସିଝି ନଥିବ ତାହେଲେ ସେ ଟିକେ ଭଲ ଭାବରେ ସିଝିଯିବ। ଟିକେ ଆମ୍ବୁଲ ବି ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ଟିକେ ଧୀରେ ଆଞ୍ଚ ଦେଇଦେବେ। ଟିକେ ଭଲ ଭାବରେ ସିଝିବା ପାଇଁ ଟିକେ ଢାଙ୍କି ଦେବା। ତାପରେ ମୁଁ ଏଇଠି ଆମ୍ବୁଲ ରଖିଛି, ଏ ଆମ୍ବୁଲଟା ଦେବା। ଏବେ ଦେବାନି, ଆଳୁଟା ଆଉ ଟିକେ ଭଲ ଭାବରେ ସିଝିଯାଉ, ତାପରେ ଆମ୍ବୁଲ ଦେବା ଏଥିରେ। ଦେଖିବେ ଇଏ ବହୁତ ଟେଷ୍ଟ ଲାଗେ। ଭାତ ସହିତ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଆଜି ଘରେ ବନେଇଛି ତ, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଭଲ ଲାଗିଲା ତ ଲାଇକ୍ ସେୟାର ଗୋଟେ କରିଦେବେ। ପିସ୍ କରିକି କାଟିକି ତାକୁ ଭାଜିକି ରଖିଛି, ମାଂସ ଦଣ୍ଟାକୁ ସିଝେଇକି ରଖିଛି। ଆଉ ଏଇଠି ଆଳୁ ଆଉ ପିଆଜକୁ ପ୍ରଥମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଦଣ୍ଟା, ମାଂସ ଦଣ୍ଟା ଆଉ ଛତୁକୁ ବି ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ସମୟ ତାକୁ ପୁଣି ଢାଙ୍କି ଦେବା। କିଛି ସମୟ ପୁଣି ତାକୁ ଢାଙ୍କି ଦେବା। ଢାଙ୍କି ଦେଲେ ସିଏ ଆଉ ଟିକେ ଭଲ ଭାବରେ ସିଝିଯିବ। ଢାଙ୍କି ଦେଲେ ଭଲ ଭାବରେ ସିଏ ସିଝିଯିବ। ହାଲକା ସିଝିଗଲା ପରେ ପୁଣି ଆମ୍ବୁଲ ଦେଇଦେବେ ସେଥିରେ। ଆମ୍ବୁଲ ଦେଇଦେଲେ ଟିକେ ଖଟା ଖଟା ଲାଗିବ ନା, ସେଥିପାଇଁ ଟିକେ ଭଲ ଲାଗିବ। ସିଝିଗଲାଣି, ତାକୁ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ବାସ୍ନା ଆସିଲାଣି। ଆମେ ଏବେ ଆମ୍ବୁଲ ଗୋଟେ ପକାଇଦେବା। ଆମ୍ବୁଲଟା ଟିକେ ଭଲ ଭାବରେ ଟିକେ ଚକୁଟି ଦେବା ତା ସହିତ। ପୁଣି ଆଉଥରେ ତାକୁ ଢାଙ୍କି ଦେବା। ଢାଙ୍କି ଦେଲେ କ'ଣ ହେବ ନା, ସିଏ ଆଉ ଟିକେ ତା ସହିତ ସିଝିଗଲେ ଖଟା ଅଂଶ ଆଳୁ ସାଙ୍ଗରେ ମିଶିଯିବ। ମିଶିଗଲେ ଟିକେ ଭଲ ଲାଗିବ। ଏବେ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଆଳୁ ଛତୁ ମାଂସ ଦଣ୍ଟାର ବେସର ବଟା ଦେଇକି କେମିତି ତରକାରୀ ରାନ୍ଧାଯାଏ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଗୋଟେ ସେୟାର କରିଦେବେ। ଖଟା ଖଟା ଲାଗିବ, ଆଉ ଆକୁ ପଖାଳ ସହିତ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର।